NPS go back. Go back, go back. NPS go back. Go back, go back. Shiksha ke kotha jindabad. Jindabad, jindabad. Shiksha ke kotha jindabad. Jindabad, jindabad. Old pension welcome. Welcome, welcome. Old pension welcome. Welcome, welcome. Old pension welcome. Welcome, welcome. Chhota inki mein naam aur dabi. Amar dabi, amar dabi. Chhota inki mein naam aur dabi. Amar dabi, amar dabi. Shiksha ke kotha jindabad. ଆଜ୍ଞା, ଆକ୍ଚୁଆଲି ସାର୍ 2001 ମସିହା ଠାରୁ ଆମର ଏଇ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ପୁରା ଶୋଷିତ ହେଉଛନ୍, ଯେନ୍ଟାକି ପରିବାର ପୋଷଣ କରିବାଟା ବି କଷ୍ଟ ହେଇଯାଉଛି। ଅନ୍ୟ ଏମ୍ପ୍ଲୟିମାନଙ୍କୁ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପଦରୁ ଉଚ୍ଛେଦ କଲବାର କଲେ, କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନଙ୍କୁ ଅଣଦେଖା କରି ସରକାର କିଛି କଲେ, କିଛି ନାହିଁ କଲେ। ଆଉ ଆମେ ଆକ୍ଚୁଆଲି ଆମେ ଯାହା ଜାଣିଛୁଁ, କେନ୍ସି ବି ଦେଶ ଗୋଟେ ସମୃଦ୍ଧ ହେଇଥିଲେ କେସି ଯଦି ପ୍ରାଥମିକ ଶିକ୍ଷକମାନେ ସେ ଦେଶର ଖୁସି ହେସନ୍, କିନ୍ତୁ ଆମର ଏଠି ଆମେ କେନ୍ସି ପ୍ରାଥମିକ ଶିକ୍ଷକ ଖୁସି ନୁହଁ। ବୋଲେ ଆମକୁ ଯେହେତୁ ଅଣଦେଖା କରାଯାଉଛି, ଆମର ତିନିଟା ମୁଖ୍ୟ ଦାବି ଥିଲା। ପ୍ରଥମ ଦାବିଟା ହେଉଛି ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହିସାବରେ ଆମେ 2001 ମସିହାରୁ 6 ବର୍ଷ ଯେନ୍ ଚାକିରି କରି ଆସୁଛୁ, ସେଟାକି ଆମର ମୂଳ ଚାକିରିରେ ମିଶାଯାଉ ଏବଂ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଆମେ ତ ତାର ମାନେ ଆମର ଏତିକି ରାଜ୍ୟ ସରକାରଙ୍କୁ ଏତିକି ଆମର ମାଙ୍ଗ ଅଛି ଯେ ଆମେ ପୁରୁଣା ପେନ୍ସନ୍ ଯେଉଁଟା OPS ଆମେ ସମ୍ମାନ କରୁ ବୋଲିକିରି, ଆଉ ଆମର NPSଟା ମାନେ ଗୋ ବ୍ୟାକ୍ କରୁ ବୋଲିକିରି ଆମର ଏତିକି ମାଙ୍ଗ ଅଛି। ଆଉ ଆମେ ଗ୍ରେଡ୍ ଫିଟା ଆମେ 2800 ଗ୍ରେଡ୍ ଫି ଲାଗି ଏତିକି ଆମର ଦାବି ଅଛେ। ଆଉ ଯେନ୍ 6 ଇୟର୍ସ ଇନକ୍ରିମେଣ୍ଟଟା ଆମର ତା ସାଙ୍ଗେ ତାମାନେ ଆମର ଯେନ୍ ଦିନଠୁ ଆମର ଜଏନିଂ ଅଛେ ତା ସାଙ୍ଗେ ଆମକୁ ମିଶେଇ ଦିଅନ୍ ବୋଲିକିରି ଆମର ଏଠି ରାଜ୍ୟ ସରକାରଙ୍କୁ ସମୟ ଆମର ମାଙ୍ଗ ଅଛି। ଆମର ଯେନ୍ ରେଲିଟା ହେଲା, ଏ ରେଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଉପରେ ଯେନ୍ ଗୋଟେ ଅନ୍ୟାୟ ହେଇଛେ ତାର୍ ଲାଗି ଆମର ଏ ରେଲିଟା କରାଯାଇଥିଲା। ଆଉ ରେଲିରେ ଆମର ବିଶେଷ କରି ତିନିଟା ଆମର ଦାବି ଥିଲା। ପ୍ରଥମ ଦାବିଟା ଯେନ୍ଟାକି ଆମର ଶିକ୍ଷକତା କରବାର ଯେନ୍ ଦିନୁ ଆମେ ଆରମ୍ଭ କଲୁନ ସେଇ ଦିନଲେ ଆମର ଚାକିରିରେ ଏଇଟା ଗଣାଯାଉ। ଛଅ ବର୍ଷଟା ଆମର ଯେନ୍ ଆମେ ଶିକ୍ଷା ସହାୟକ କିମ୍ବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ବା ଯେନ୍ଟାକି ଆମେ 6 ବର୍ଷ କରିଛୁ, ତାର୍ପରେ ଯାଇକି ରେଗୁଲାର ହେଇଛୁ, ସେ 6 ବର୍ଷଟାକେ ଆମର ଚାକିରି ସହିତ ଯୋଡ଼ି ଦିଆଯାଉ ବୋଲି ଆମର ଦାବି ଥିଲା। ଦ୍ୱିତୀୟରେ ଆମର ଦାବି ଥିଲା ଯେ ଆମକୁ 2800 GP ବା ଗ୍ରେଡ୍ ପେ ଆମକୁ ପ୍ରଦାନ କରାଯାଉ। ଆଉ ତୃତୀୟରେ ଯେନ୍ଟା ଆମର ଦାବି ଅଛେ, NPSକେ ଛାଡ଼ିକରି ଆମକୁ ଓଲ୍ଡ ପେନ୍ସନ୍ ବା ଯେନ୍ଟାକି ଆମେ ପୁରୁଣା ପେନ୍ସନ୍ ଯୋଜନାକେ ଆମକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ NPSଟାକେ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ ବୋଲିକରି ଆମର ଦାବି ଥିଲା। ସରକାରଙ୍କ ଠାରେ ଆମର ଏଇଟା ବି ଦାବି ଅଛେ ଯେ ଯଦି ଆମର ଏ ଦାବିମାନଙ୍କୁ ଯଦି କର୍ଣ୍ଣପାତନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସମଗ୍ର ଶିକ୍ଷକ ସମାଜ ଫେର ଘାଏ ଜୋରସୋର ହିସାବରେ ଆମେ ପ୍ରତିବାଦ କରମୁ ବୋଲିକରି ଆମେ ରେଲିରେ ଯୋଗଦାନ କରିଛୁ। ଆଉ ଯେହେତୁ ସମସ୍ତେ ଜାଣିଛନ୍ ଯେ ଶିକ୍ଷକ ଯଦି ଖୁସ୍ ରହେ, ଆନନ୍ଦିତ ରହେ, ତ ଏ ସମାଜର ଉନ୍ନତି ହେ। ଆଉ ଶିକ୍ଷକର ମନ ଭିତରେ ଯଦି କ୍ଷୁବ୍ଧ ରହିଲା ବା ବିକ୍ଷୋଭ ରହିଲା, ତାହେଲେ ସମାଜର ଅଧୋଗତି ହେ। ଏତିକି କହିକିରି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିମି, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। Why?